ଯେ ଆମର ଗୋଟେ ଜଣେ ପ୍ରାଇମ୍ ମେମ୍ବର ଥିଲେ, ତ ଅନଫର୍ଚୁନେଟଲି ତାଙ୍କର ଦେହାନ୍ତ ହେଇଯାଇଛି। ତ ଯେହେତୁ ସେ ବହୁତ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ, ସେ ମାନେ କି ମେମ୍ବର ଥିଲେ ଏଇ ଇଭେଣ୍ଟ ପାଇଁ, ତ ତାଙ୍କ ମେମୋରିଆଲ ଏଇଟା କରୁଛି। ପିଓରଲି ଚାରିଟେବୁଲ ଲିଗ୍ ଅଛି, ତ ଏଇ ଲିଗ୍ରେ ଏଇଟା ଆମ ଫିଫ୍ଥ ସିଜିନ୍, ମାନେ ଲାଷ୍ଟ 4 ଇୟର୍ ବି ଆମେ କରିଥିଲୁ କଣ୍ଟିନ୍ୟୁ। ଏଇ ଫିଫ୍ଥ ସିଜିନ୍ରେ 12 କର୍ପୋରେଟ୍ ଟିମ୍ ଭାଗ ନେଇଛନ୍ତି, ଯେଉଁମାନେ କି 30 ଇୟର୍ସ ଆଣ୍ଡ ଏଭଭ୍, ସେ ତାଙ୍କର କର୍ପୋରେଟ୍ କମ୍ପାନୀର ଏମ୍ପ୍ଲୟିଜ୍ ହେଲା କି ବିଜନେସ୍ ଓନର, ସେମାନେ ମିଶିକି ଗୋଟେ ଟିମ୍ ବି ବନେଇଛନ୍ତି। ତ ସେମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି ଫର୍ ଦ କଜ୍ ଅଫ୍ ଚାରିଟି, ଦେର୍ ଅଲ୍ ଆର୍ ପ୍ଲେଇଂ ଫର୍ ଦ କଜ୍ ଅଫ୍ ଚାରିଟି। ସେ ଚାରିଟି ଇନ୍ ଦ ସେନ୍ସ ଆମେ ଯେଉଁ ଇଭେଣ୍ଟଟା କରୁଛୁ ସେଥିରେ ଯେଉଁ ଫଣ୍ଡ ଜେନେରେଟ୍ ହେଉଛି, ସେ ଫଣ୍ଡରେ ଆମ 50 ଯେଉଁ ଭଲ ସ୍କଲାର ଷ୍ଟୁଡେଣ୍ଟ ଅଛନ୍ତି ଗରିବ ଫ୍ୟାମିଲିର ୟୁନିଟେଡ଼ ବଏଜ୍ ହାଇସ୍କୁଲ, ସେମାନଙ୍କୁ ଆମେ ଫାଇନାନ୍ସିଆଲ ସପୋର୍ଟ କରୁଛୁ। ଆଜି ଏଇଟା କ୍ୱାର୍ଟର ଫାଇନାଲ ସେମିଫାଇନାଲ ମ୍ୟାଚ୍ ଚାଲିଛି, ତ ଆଜି ଏଣ୍ଡ ହେଇଯିବ, ଆଉ ଗୋଟେ ସେମିଫାଇନାଲ ଦେନ୍ ଫାଇନାଲ, ଆଜି ହିଁ ଅଛି ଫାଇନାଲ, 8:30 ଫାଇନାଲ ଅଛି। ଯାହା କହିଲେ ଏଇଟା ଚାରିଟେବୁଲ ମ୍ୟାଚ୍ କରୁଛୁ ଆମେ, ଏଠି ବେଶୀ ମାନେ ପ୍ରଫେସନାଲ କ୍ରିକେଟକୁ ଫୋକସ୍ କରୁନୁ ଆମେ, ଯେଉଁ ଏମ୍ପ୍ଲୟମାନଙ୍କୁ ଡକେଇଛୁ ସେମାନେ ଖେଳୁଛନ୍ତି ଓନ୍ଲି ଫର୍ ଦ କଜ୍ ଅଫ୍ ଚାରିଟି। ତ ଏତିକି ବେଶୀ କମ୍ପିଟେଟିଭନେସ୍ ଆମେ ଏକ୍ସପେକ୍ଟ ବି କରୁନୁ। ହଁ, ଖେଳ ଜୋଶ ଆସୁଛୁ, ଅଭିୟସ୍ 30+ ଏଜ୍ ଗ୍ରୁପ୍, 30, 40, 50 ଇୟର୍ସ ଲୋକ ବି ଅଛନ୍ତି, ତ ଅଭିୟସ୍ଲି ଦେ ଆର୍ ଗେଟିଂ ଚାନ୍ସ ଟୁ ପ୍ଲେ ଇନ୍ ସଚ୍ ଆଟ୍ମୋସ୍ଫିୟର, ତ ଅଭିୟସ୍ଲି ଜୋଶ ଆସୁଛି। ମୋ ନାଁ ସାଗରିକା ପଣ୍ଡା, ଆମର ଏଇ BCCI କ୍ରିକେଟ ମ୍ୟାଚ୍ରେ ଆମେ ସ୍ପନ୍ସରସିପ୍ ଦେଉଛୁ, ଆକ୍ୱାଫ୍ରେଶ ବ୍ରାଣ୍ଡ ତରଫରୁ ଏ ସ୍ପନ୍ସରସିପ୍ଟା ସବୁ ବର୍ଷ ଦିଆଯାଏ, ଆଉ ସେଇ ଉପଲକ୍ଷେ ଆମେ ଆସିକରି ଏଠି ମ୍ୟାଚ୍ ଦେଖିବାକୁ ଚାହୁଁଛୁ। ଏଠି ଗୋଟେ ଭଲ ଖେଳ ହେଉଛି, 50 ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଠି କଲେକ୍ସନ୍ କରାଯାଏ ଚାରିଟି, ଆଉ ସେମାନଙ୍କୁ ଡୋନେଟ୍ ଦିଆଯାଏ ସ୍କୁଲ୍ର ଷ୍ଟୁଡେଣ୍ଟମାନେ ଯେଉଁମାନେ ନିଡ଼ି ଅଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ୍ର, ପୁଅର ଆଉ ନିଡ଼ି ଅଛନ୍ତି ତାଙ୍କ ଏଜୁକେସନ୍ ପର୍ପଜ୍ ପାଇଁ। ଏଇଟା ଷ୍ଟୁଡେଣ୍ଟ ଟାଇମ୍ରୁ ଯେତେବେଳେ ପିଲାମାନଙ୍କୁ ଏଇ ଚାରିଟି ମିଳେ, ସେମାନଙ୍କୁ ଭବିଷ୍ୟତ ପାଇଁ ପ୍ରୋତ୍ସାହନ ମିଳେ, ତାକି ଆଗକୁ ଯାଇକରି ସେମାନେ ଯେତେବେଳେ କେପାବଲ୍ ହେବେ ସେମାନେ ଲୋକଙ୍କ ପାଇଁ ଏମିତି ଚାରିଟି ଦେବା ପାଇଁ ତାଙ୍କୁ ପିଲାବେଳୁ ହିଁ ପ୍ରୋତ୍ସାହନ ମିଳିଥିବ। ଏମିତି ହିଁ ସମସ୍ତେ କରିବା ଦରକାର, ଚାରିଟିକୁ ପ୍ରୋତ୍ସାହନ ଦେଲେ ହିଁ ସୋସାଇଟି ଆଗକୁ ବଢ଼ିପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।